ପ୍ରମିଳା ମଳି କଥାଟା ଏକଦମ ଅକ୍ଷରକ୍ଷର ସତ। ଯଦି ଏବେ ଇଲେକ୍ସନ୍ ହେବ ପ୍ରାୟ ଭାବୁଛି 120 ଭଳିଆ MLA ଏବଂ 20 ଭଳିଆ MP ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ। କାହିଁକି ନା ରାଜ୍ୟର ବିକାଶ କରିଛି ସେ 25 ବର୍ଷରେ ଇତିହାସରେ ବିରଳ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି। ପ୍ରତ୍ୟେକ ହାଇସ୍କୁଲ 5T ଜରିଆରେ ମୋଡିଫିକେସନ୍ ହେଇଛି, ଡେଭଲପ୍ କରିଛି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଓଡ଼ିଶାର ଯେତେ ରୋଡ଼, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ଯେତେ ରୋଡ଼, ଓଡ଼ିଶାର ଯେତେ ଇମ୍ପୋର୍ଟାଣ୍ଟ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବହୁ କାମ କରିଛି ନବୀନ ପଟ୍ଟନାୟକ। ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପ୍ କରିଛି। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶାର ସେଇଭଳିଆ ବିକାଶ ହେଇଛି? ଏ ଯଥେଷ୍ଟ କାଳିଆ ପାଇଲେ ଜାଣିଛ, ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। ଇଏ ଚାମଚା ଦଳ କାଲି ଯେ ଅର୍ବନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ ରିସିଭ୍ କରି ଆଣିଛି, କ୍ରେଡିଟ୍ କାହାର? ନବୀନ ପଟ୍ଟନାୟକର। ଇଣ୍ଡିଆରେ ମୋ ବସ୍ ଯୋଜନା ନମ୍ବର 1। ଦ୍ୱିତୀୟ, କାଲି ଆମର ଗୋଟେ ବିଞ୍ଜଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ୍ କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ୍। ସେ ଅଞ୍ଚଳର ଲୋକମାନଙ୍କୁ ମୋତେ ଇଲେକ୍ଟ୍ରି ନଥିଲା, ଏ ଏରିଆରେ ଡିବି ନାଲଟିନ୍ ଜାଳୁଥିଲେ। ବସାଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ବାଜିକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯେଉଁ କୁଆଁ ବାହାରେ ପୁରୁଣା କାଠ କଷି, ଶାଳ, ପିଆଶାଳ, କୋଚିଲା ଏବଂ ଆମର ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇ ଭଳିଆ ଗଛ ହେଇଛି। 67 ବର୍ଷରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲ୍ଲା ଯୁକେ ବିଜେପି ବାଲା ଶୁଣିଥା ପାଇ, ଏଇ ଯେଉଁ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012 ଟଙ୍କା, 2012ରୁ ସେଠି ଆମେ କରେଇ ଦେଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଜଗିରିର, କିନ୍ତୁ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ ଆମେ ଅପୋଜ୍ କଲୁ, କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝି, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଜଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦେବୁନି। ଆମେ ମରିଯିବୁ ପରଉ, ଗଛକୁ ବଞ୍ଚେଇଛୁ ଆମେ, ସେ ଜଙ୍ଗଲକୁ ରଖିଛୁ, କଟେଇ ଦେବୁନି।